ଏହି ଔଷଧଟି ଆମେ ଶ୍ୱାସ ପାଇଁ ପ୍ରସ୍ତୁତ କରୁଛେ। ପ୍ରଥମେ କିଛି ଘିଅ ନେଇକି ତା ଦେହରେ ଭେଜି ବାଇଗଣ ପକାଇ ଦେଇ କିଛି ସମୟ ପରେ ଭାଜି ହେଇଗଲା ପରେ କିଛି ଭାଲିଆ ପକାଇ ଦେଇ ତାକୁ ଭାଜିଦେଲୁ। ତାପରେ ଆମେ କିଛି ବିଛୁଆତି ପତ୍ର ପକାଇ ଭଲ ଭାବରେ ଭାଜିଦେଲୁ। ତାପରେ ଆମେ ଗୁଣ୍ଡ ଯେଉଁ ଶ୍ୱାସ ପକାଇଦେଲୁ। ପକାଇକି ଭଲ ଭାବରେ ମିକ୍ସ କରିଦେଲୁ। ତୁ ଚଲା ମୁଁ ପକଉଛି ହେଲା। ସବୁ ଗାଧେ ତ ଢାଳି ଦିଆଯାଉଛି। ଭଲ ଭାବରେ ମିକ୍ସ ଯେମିତି ତୁ ମିଶଉଥା ମୁଁ ଢାଳି ଚାଲିଛି। ଠିକ୍ ଅଛି। ଦେଖନ୍ତୁ ଆମେ ଗୁଣ୍ଡ ପକାଇ ବହୁତ ଭଲ ଭାବରେ ତାକୁ ମିକ୍ସ କରି ଚାଲିଛୁ। ଘାଣ୍ଟି ଚାଲ ଘାଣ୍ଟି ଚାଲ। ସେ ସବୁ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେତିକି ହେଇଯିବ। ଆମେ ମିକ୍ସ କରିଦେଇ ତାକୁ ଗୋଟେ ହେମଦସ୍ତା ସାହାଯ୍ୟରେ ଏ ଗୁଣ୍ଡଟିକୁ ଭଲ ଭାବରେ କୁଟିକି ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଶ୍ୱାସ ଔଷଧ। ଶୀଘ୍ର